ତାହେଲେ ମୁଖ୍ୟମନ୍ତ୍ରୀ ମହୋଦୟ ହସ୍ତକ୍ଷେପ କରିଛନ୍ତି, ସେ ବବି ଦାସଙ୍କୁ ଦାୟିତ୍ୱ ଦେବେ। ତମେ ଯାଅ ମନ୍ତ୍ରୀଙ୍କ ଚେମ୍ବରରେ ଅର୍ବନ ସେକ୍ରେଟେରୀ, ଅର୍ବନ ଡାଇରେକ୍ଟର, କମିଶନର ମ୍ୟୁନିସିପାଲିଟି, ମେୟର ଏବଂ କମିଶନର ପୋଲିସ, କଲେକ୍ଟର ସମସ୍ତଙ୍କୁ ଡାକି ଚୂଡ଼ାନ୍ତ ନିଷ୍ପତ୍ତି ନିଅ। ଏବଂ ଦାରୁଟଙ୍ଗ ଗ୍ରାମବାସୀ ଗୋଟିଏ ଦିନ ମହିଳା ପଡ଼ିବନି। ତାପରେ ବବି ଦାସଙ୍କୁ ଦାୟିତ୍ୱ ଦିଆଗଲା, ସେ ଗୋଟେ ସ୍ତର କରିଦେବେ, କେତେ ଦିନ ଭିତରେ ଆଉ ମହିଳା ଦାରୁଟଙ୍କୁ ଯିବନି। ଆଜି ତାଙ୍କର ଡ୍ରାଫ୍ଟିଂ ହେଉଛି, ଗଭର୍ଣ୍ଣମେଣ୍ଟ ଏଗ୍ରିମେଣ୍ଟ ଦେବ, ଦାରୁଟଙ୍ଗ ଗ୍ରାମବାସୀମାନେ ଗାଁରେ ଆଲୋଚନା କରିବେ ଏବଂ ପ୍ରାୟ ଚୂଡ଼ାନ୍ତ ନିଷ୍ପତ୍ତି। ନବୀନ ବାବୁଙ୍କ ଉପରେ ବିଶ୍ୱାସ ରଖି, ଆମର ବବି ଦାସଙ୍କ ଉପରେ ବିଶ୍ୱାସ ରଖି, ସହର ଉନ୍ନୟନ ମନ୍ତ୍ରୀ ଉଷା ଦେବୀଙ୍କ ଉପରେ ବିଶ୍ୱାସ ରଖି, ମେୟର କମିଶନ ଉପରେ ବିଶ୍ୱାସ ରଖି ଗ୍ରାମବାସୀମାନେ ଛାଡ଼ି ଦେଇଛନ୍ତି। ସରକାର ଯେଉଁ ନୀତି ନିୟମ କରିବେ, ସରକାର ନୀତି ନିୟମରେ ପାଳନ କରିବୁ। ଅଳିଆ ପଡ଼ିବ ଏବଂ ଅଳିଆ କେମିତି ଜଲ୍ଦି ଉଠିବ ସେ ସମସ୍ତ ବିଷୟ ତର୍ଜମା କରି କାଲି ଚୂଡ଼ାନ୍ତ ନିଷ୍ପତ୍ତି। ମୁଖ୍ୟ ବବି ଦାସ ମୁଖ୍ୟ ଭୂମିକା ନେଇଛନ୍ତି। ସେ ଯେହେତୁ ଗୋଟେ ପଲିଟିକାଲ ଲୋକ, ମୁଖ୍ୟମନ୍ତ୍ରୀଙ୍କର ସେ ହେଉଛନ୍ତି ବାହନ, ମୁଖ୍ୟମନ୍ତ୍ରୀର ନିର୍ଦ୍ଦେଶରେ ସେ ହସ୍ତକ୍ଷେପ କରି ଏହାର ସମାଧାନ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ଅର୍ଡ଼ର କରି ଯେଉଁ ଅର୍ଡ଼ର କରିବ ସେଟା ଗ୍ରାମବାସୀ ସିଗ୍ନେଚର କରି ଇଏ କରିବେ, ଗୋଟେ ଟାଇମ୍ ଦେଇଛନ୍ତି। ସେ ଟାଇମ୍ ଭିତରେ ଅଳିଆ ଆସ୍ତେ ଆସ୍ତେ ଭୁବନେଶ୍ୱରରେ 700 ଟ୍ରକ୍ ଅଳିଆ ପଡ଼ୁଥିଲା, ୟା ଭିତରେ ସେ ସେଣ୍ଟର କରିକିରି 300 ଟ୍ରକ୍ କମିଗଲାଣି। ଆର ମାସ ସୁଦ୍ଧା 400 ଟ୍ରକ୍ କମିଯିବ। ସେ କହୁଛନ୍ତି 9 ମାସ ଲାଗିବ ସବୁ ତ କମିବା ପାଇଁ। ସରକାରଙ୍କର ନୀତି ଏବଂ ଅର୍ଡ଼ର ଏଗ୍ରିମେଣ୍ଟ ବବି ନେତୃତ୍ୱରେ ଗ୍ରାମବାସୀମାନେ ଫାଇନାଲ କରିଛନ୍ତି। ସରକାର ଯାହା ଡିସିସନ ନେବେ ଆମେ ମାନିବୁ। ସରକାରଙ୍କ ନିଷ୍ପତ୍ତିରେ ଆପଣ ଦାରୁଟଙ୍ଗବାସୀ ଖୁସି? ଆଉ ଉପାୟ କ'ଣ? ଗଭର୍ଣ୍ଣମେଣ୍ଟ ଯେଉଁଠି ମୁଖ୍ୟମନ୍ତ୍ରୀ ନିଜେ ଇଣ୍ଟରେଷ୍ଟେଡ୍, ସେ ଦାୟିତ୍ୱ ନେଇ କରୁଛନ୍ତି। ସେଠି ଯେଉଁ ପ୍ଲାଣ୍ଟ ହେବ କହୁଥିଲେ, ସେ ପ୍ଲାଣ୍ଟକୁ ଟଙ୍କା ଆସିଯାଇଛି। ନବୀନ ପଟ୍ଟନାୟକ 113 କୋଟି ଟଙ୍କା ଦେଇଛନ୍ତି, ଟେଣ୍ଡର ବି ସରିଛି। ଇଆଡ଼େ ପକେଇବା ବନ୍ଦ ହେବ, ଇଆଡ଼େ ପ୍ଲାଣ୍ଟ ଚାଲିବ। ଆସ୍ତେ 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 3 ବର୍ଷ ଭିତରେ ସେଇଟା ଗୋଟେ ବିରାଟ ଗାର୍ଡ଼ନ ହେବ, ସୁନ୍ଦର ଗାର୍ଡ଼ନ ହେବ, ନନ୍ଦନକାନନ ଗାର୍ଡ଼ନ ସାଥିରେ ମର୍ଜ କରିବ। ଲିଖିତ ଡ୍ରାଫ୍ଟିଂ ଆଜି ତାଙ୍କ ଗାଁରେ ପହଞ୍ଚିବ। ସୁଦ୍ଧା କୁହାହେଇଛି 3 ବର୍ଷ ଭିତରେ କିଛି ରହିବନି, ସେଠି ଗୋଟେ ବଢ଼ିଆ ଗାର୍ଡ଼ନ ହେବ, ସୁନ୍ଦର ଗାର୍ଡ଼ନ ହେବ। ଏ ସରକାର ଯାହା ଆଜି ଏଗ୍ରିମେଣ୍ଟ ହେଉଛି, ଟାଇପ୍ ହେଉଛି, ସିଗ୍ନେଚର ହେବ, ସରକାରଙ୍କ ଡିସିସନକୁ ମାନିବେ ଗ୍ରାମବାସୀ। ଡିସିସନଟା କ'ଣ? ଡିସିସନ ହେଉଛି ଆସ୍ତେ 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 କ୍ଲୋଜ୍ ହେବ, ଏଇନା ଆସ୍ତେ ଆସ୍ତେ ପଡ଼ିବ, ଅଳ୍ପ ପଡ଼ିବ ପଡ଼ିବ, ଏ ସେଥିରୁ ଆସ୍ତେ ଆସ୍ତେ କମିଯିବ ଏବଂ 6 ମାସ ଭିତରେ ପୁରା ହଟିବ।